ଆସିଲା ବେଳକୁ ଗୋଟେ ଜିନିଷ ଦେଖିଲୁ ଆମ ଘର ପାଖରେ। ଠିକ୍ ଦେଖିଲା ବେଳକୁ ଗୋଟେ ସାପ ଆମ ଘର ପାଖରେ ଗୋଟେ ବେଙ୍ଗକୁ ଆଟାକ୍ କରିଥିଲା ଆଉ। ଦେଖନ୍ତୁ ଦେଖାଉଛି ସାପଟାକୁ, ଆପଣ ଯଦି ଚିହ୍ନିଛନ୍ତି ସାପଟିର ନାଁ କୁହନ୍ତୁ। ଏଇଟା ଦେଖନ୍ତୁ ସବୁଜିଆ କଲରର ସାପଟା କେମିତି ବେଙ୍ଗକୁ ଆଟାକ୍ କରୁଛି ଦେଖନ୍ତୁ। ଖାଇଥିଲା, ତାପରେ ଆମେ ବାଡ଼ିରେ ଖେଞ୍ଚାଖେଞ୍ଚି କଲା ଛାଡ଼ି ଦେଇଥିଲୁ, ତାକୁ ଆଟାକ୍ କରୁଛି। ଦେଖନ୍ତୁ ସାପଟି ସବୁଜିଆ ପୁରା ଦେଖାଯାଉଛି। ଫେଣା ତା କାଢ଼ୁଛି ଗୋଟେ ଗୋଟେ। ତ ଦେଖି ପୁରା ସକାଳ ଡରିଗଲୁ। ଏଟା କି ସାପ ଦେଖନ୍ତୁ, ଦେଖିକି କମେଣ୍ଟରେ କୁହନ୍ତୁ। କୋଉ ପଟେ ଯାଉଛି, ସେ ବେଙ୍ଗଟା ଏଇଠି ଅଛି ଦେଖନ୍ତୁ। ସେ ବେଙ୍ଗଟାକୁ କ'ଣ କରିଛି, ଏତେ ବଡ଼ ବେଙ୍ଗଟାକୁ କାମୁଡ଼ିକି